6/7/2020 ରିଖରେ ବିଡ଼ିଏ ବିଏମ୍ସି ଲୋକ ଏବଂ ପୋଲିସ ଫୋର୍ସ ଧରି ହଠାତ୍ ଆସି ପ୍ରଚାର କଲେ ଯେ ତାରିଣୀ ବସ୍ତି ଅରବିନ୍ଦ ବସ୍ତି ଯେଉଁ ଲୋକମାନେ ଘର ପାଇଛନ୍ତି ସେମାନଙ୍କ ଘର ଭଙ୍ଗାଯିବ। ଆଲାଉନ୍ସ କରିବାରୁ ସମସ୍ତ ଲୋକମାନେ କିଏ କୁଆଡ଼େ କାମଧନ୍ଦାକୁ ଯାଇଥିଲେ ଏବଂ ତା ଭିତରେ ଯେତିକି ଲୋକ ଥିଲେ ପ୍ରତିବାଦ କରିବାରୁ ସେମାନେ କହିଲେ ଯେ ଆମେ ବସ୍ତି ଭାଙ୍ଗିବାକୁ ଆସିଲୁ ଏବଂ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କ ଘର ଭାଙ୍ଗିବାକୁ ଆସିଲୁ। ବସ୍ତିର ସମସ୍ତ ଲୋକ ଘର ପାଇନାହାନ୍ତି ନା ତାହେଲେ କେମିତି ପାଇନାହାନ୍ତି କାହିଁକି? ଆମେ କହିଲୁ ଆମ ତାରିଣୀ ବସ୍ତିରେ 43 ଲୋକ ଘର ପାଇଛନ୍ତି ଆଉ ଲୋକ ପାଇନାହାନ୍ତି ନା ତମର କ'ଣ ବାପ ପାଇବ ପୁଅ ପାଇବ? ହଁ ଗାଁ ଲୋକଙ୍କୁ ଡାକି ଆମେ ପାଇବ। କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି, ତେଣୁ ଆପଣମାନେ ଘରେ ରହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଆମେ ତାଙ୍କୁ ପ୍ରତିବାଦ କରି କହିଲୁ ଯେ ଯଦି କରୋନା ସମୟରେ ବସ୍ତି ଭଙ୍ଗାଯିବ ଆପଣ କେମିତି କହୁଛନ୍ତି? ଲୋକମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲକଡାଉନ ସଟଡାଉନ କରୁଛନ୍ତି। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ, ତେଣୁକରି ଆମେ ଗରିବ ଲୋକ ବୋଲି ଆମକୁ କ'ଣ ଘର ଭାଙ୍ଗିବାକୁ ଆସିଛନ୍ତି? ଆମେ ଯିବୁ କୁଆଡ଼େ କରୋନା ସମୟରେ? ଯେତେବେଳେ ଡ୍ରୋଜର ଆଗରେ ଶୋଇବାକୁ ଗଲୁ ଶୋଇଛୁ, ତାପରେ ସେ ପ୍ରତିବାଦ କରିବାରୁ ସେମାନେ ଗୋଟିଏ ଦୋକାନ ଘର ଏବଂ 2 ଶୌଚାଳୟ ଘର ଭାଙ୍ଗି ଲେଉଟି ଫେରି ଯାଇଛନ୍ତି। ତଥାପି 7 ଯେହେତୁ ଆପଣ ମାନେ ଟାଇମ ମାଗିଛନ୍ତି, ଆମେ 7 ଦଉଛୁ। 7 ଦିନ ଆମର ଏଇ ଦାବି ରଖି ଆମେ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଯେଉଁ ଆଇନ ସବୁ ଅଛି 2003, 2013 ଏବଂ 2017 ମସିହାରେ ଯେଉଁ ଆଇନ ରହିଛି ସେଗୁଡ଼ିକୁ ସରକାର ଲାଗୁ ନ କରି ବସ୍ତିବାସୀ ତାଙ୍କୁ ଭୁଆଁ ବୁଲାଇ ଖାଲି ଘର ଭାଙ୍ଗିବାକୁ ଅଛନ୍ତି। ଆମର ଦାବି ରହୁଛି ଯେପର୍ଯ୍ୟନ୍ତ ବସ୍ତିର ସମସ୍ତ ଲୋକ ଗୋଟିଏ ବି ପରିବାର ବାଦ ପଡ଼ିବେ ନାହିଁ, ଘର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଯାଏ ବସ୍ତି ଭଙ୍ଗା ବନ୍ଦ କରାଯାଉ ଏବଂ ଉଚ୍ଛେଦ ପୂର୍ବରୁ ସମସ୍ତଙ୍କୁ ଥଇଥାନ କରାଯାଉ। ଘର ଭାଙ୍ଗୁଛ ସରକାର, ତମେ ଜବାବ।